Hello friends, welcome to my YouTube channel Bablu's Information। ଆଜି ଆମେ ଜାଣିବା ମେଟ୍ରିକ୍ ରେଜଲ୍ଟ ବିଷୟରେ ବଡ଼ ଅପଡ଼େଟ୍। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ବଡ଼ ଅପଡ଼େଟ୍। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅବଗତ କରାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ସେ ସଠିକ୍ ଯାହା ଯେହେତୁ କି ସେ ସଠିକ୍ ତାରିଖ କିଛି ଘୋଷଣା କରିନାହାନ୍ତି, କିନ୍ତୁ କହିଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ସେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଭରପୁର ପ୍ରଚେଷ୍ଟା ଚାଲୁ ରହିଛି। ତେଣୁ ଯେଉଁ ପିଲାମାନେ ଜାଣିବାକୁ ଚାହୁଁଥିଲେ ଯେ ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ସେମାନଙ୍କ ପାଇଁ ବଡ଼ ସୂଚନା କି ଜୁଲାଇ ପ୍ରଥମ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜର ଆଗାମୀ କ୍ୟାରିୟର ବିଷୟରେ ଭାବି ଚିନ୍ତି ପ୍ରସ୍ତୁତ ହୁଅନ୍ତୁ କି ପିଲାମାନେ ଆଗକୁ କ'ଣ ପଢ଼ିବେ। ତେଣୁ ଏହା ଥିଲା ମୋର ଆଜିର ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଅନ୍ୟ କିଛି ବିଷୟରେ ଇନଫର୍ମେସନ୍ ଚାହୁଁଥିଲେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।